ସ୍ଥିତ ଗୋଲାପଲ୍ଲୀ ଗ୍ରାମରେ କୋଠିଶାଳ ପୂଜା ଉଦ୍ଯାପିତ। ଆସ୍କା କଲେଜ ଛକ ସ୍ଥିତ ଗୋଲାପଲ୍ଲୀ ଗ୍ରାମରେ କୋଠିଶାଳ ପୂଜା ଉଦ୍ଯାପିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଏହି ପୂଜାକୁ ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ। ପ୍ରତି ବର୍ଷ ଭଳି ଆଶ୍ୱିନ ମାସ ଦଶହରା ଦିନ ଏହି ପୂଜା ଆରମ୍ଭ ହୋଇଥାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ଗ୍ରାମର ନିର୍ଦ୍ଦିଷ୍ଟ ସ୍ଥାନ କାନ୍ଥରେ 33 କୋଟି ଭଗବାନ ଓ ଦେବୀଙ୍କ ଚିତ୍ରପଟ ଅଙ୍କାଯାଇ ଦଶହରା ରାତିରେ ଜୀବନଦାନ କରାଯାଇ ପୂଜାର୍ଚ୍ଚନା କରାଯାଏ। ଏହି ପୂଜାରେ ଗ୍ରାମର ମଙ୍ଗଳା ମା, ବାଇଧର, ଦୁର୍ଗା ମା, ପାର୍ବତୀ, କାଳୀ ମା, ଗଜାଭୀମ, ଫୁଲସୁନ୍ଦରୀ ଓ ଗ୍ରାମଦେବୀ ପ୍ରମୁଖ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ପୂଜା 5 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ କାକରା, ଲିଆ, କଦଳୀ, ଚୁଡ଼ା, ଚିନି ସମେତ କାକୁଡ଼ି ଓ ଜହ୍ନିକୁ ଛେଦ କରାଯାଇ ପୂଜା କରାଯାଏ। ଏହି କୋଠିଶାଳ ପୂଜା ଦ୍ୱାରା ଗ୍ରାମର ମଙ୍ଗଳ କାମନା ସହ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିଥିବା ପରମ୍ପରା ରହିଛି। ମା ଠାକୁରାଣୀଙ୍କର ପୂଜା ଅର୍ଚ୍ଚନାର ଆଜି ବିସର୍ଜନ ଦିବସ ଗୋଲାପଲ୍ଲୀ ଗ୍ରାମରେ, ଏଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନେ ମାଆମାନେ ସମସ୍ତଙ୍କର ଏକତ୍ରିତ ଏକ ପ୍ରାଣ ହେଇ ସେମାନେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଆଜି ବିସର୍ଜନ କରୁଛନ୍ତି, ଏବଂ ସମସ୍ତଙ୍କ ଭିତରେ ବର୍ତ୍ତମାନ ଉତ୍ସାହର ଦିନ ଆଜି ଆସିଯାଇଛି ଯେ ପୁଣି ଆଉ ଥରେ ବର୍ଷ ପରେ ଆମେ ମାଆଙ୍କୁ ପାଇବା ଏବଂ ମାଆଙ୍କର ଯାତ୍ରା ଏଇ ଉତ୍ସବ ପାଳନ କରିବା। ଏବଂ ସମସ୍ତେ ଗାଁର ବାସୀ ସମସ୍ତେ ମିଶି ଆଜି ଉତ୍ସାହର ସହିତ ନଗର ପରିକ୍ରମା କଲେ ଏବଂ ହରିଧ୍ୱନି ଉଚ୍ଚାରଣ କରି ନଗର ପରିକ୍ରମା କଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଜାଗ୍ରତ ହେଇଛି, ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଇଛି ଦେଖିଲି ଗାଁର। ଇଏ ବହୁତ ପୁରୁଣା ଗାଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଇଛି ଏବଂ ସମସ୍ତେ ଏକ ପ୍ରାଣରେ ନିଷ୍ଠାର ସହିତ ଜାଗ୍ରତ କରିଛନ୍ତି ଯେ ମାଆଙ୍କର ଗୋଟେ ଯେଉଁ ମନ୍ଦିର ଥିଲା ସେ ମନ୍ଦିରକୁ ପୁଣି ପୁନର୍ବାର ଆଉ ଥରେ ତାକୁ ସ୍ଥାପନ କରିବାକୁ ଯାଉଛନ୍ତି ଗୋଟେ ଗ୍ରାମଦେବୀ ଠାକୁରାଣୀ ମନ୍ଦିରକୁ। ଏବଂ ବର୍ତ୍ତମାନ ଏଠାରେ ମଣ୍ଡପ ଅତି ସୁନ୍ଦର ମାଧ୍ୟମରେ ମଣ୍ଡପଟି ତିଆରି ହେଇଛି ଗାଁ ମଧ୍ୟରେ, ଏବଂ ସମସ୍ତ ଯୁବପିଢ଼ି ଏବଂ ଭାଇ ଭଉଣୀମାନଙ୍କର ସମସ୍ତ ବାପା ମାଆଙ୍କର ଏକନିଷ୍ଠା ଯେ ଗାଁର ମର୍ଯ୍ୟାଦାକୁ ଗୋଟେ ସୁନାମଧନ୍ୟ କରିବା ପାଇଁ ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ ସ୍ୱଚ୍ଛ ଗ୍ରାମ କରିବା ପାଇଁ ଲାଗିଛନ୍ତି, ଆଦର୍ଶ ଗ୍ରାମ କରିବା ପାଇଁ ଲାଗିଛନ୍ତି। ଆମର ଆସ୍କା ନିର୍ବାଚନ ମଣ୍ଡଳୀରେ ଗୋଲାପଲ୍ଲୀ ଗ୍ରାମ ଗୋଟେ ସ୍ୱତନ୍ତ୍ର ଗ୍ରାମ ପରିଚୟ ଦେବା ପାଇଁ ଏବଂ ଭାତୃଭାବ ସୃଷ୍ଟି ଭାଇଚାରା କେମିତି ସୃଷ୍ଟି ହେବ ସମସ୍ତେ ଲାଗିଛନ୍ତି। ଏହି ପୂଜାର ଶେଷ ଦିନରେ ଗ୍ରାମଦାଣ୍ଡ ପହଁରା କରାଯାଇ କୁମ୍ଭ ପଡ଼ାଯାଇ ଗ୍ରାମ ପରିକ୍ରମା କରାଯାଇଥାଏ। ଏହାପରେ ପୂଜାର୍ଚ୍ଚନା କରି ଅଗ୍ନି ସଂଯୋଗ କରାଯାଇଥାଏ। ଏହି ଅଗ୍ନିରେ ଶ୍ରଦ୍ଧାଳୁ ମାନସିକଧାରୀ ଭକ୍ତମାନେ ଚାଲିଲେ କୁଆଡ଼େ ରୋଗ ବ୍ୟାଧି ସାଙ୍ଗକୁ କାର୍ଯ୍ୟ ସିଦ୍ଧି ସହ ସୁଖଦାୟକ ହୋଇଥିବା ପରମ୍ପରା ରହିଛି ବୋଲି ଭକ୍ତମାନେ କହିଥିଲେ। ଏହାପରେ 33 କୋଟି ଦେବାଦେବୀଙ୍କୁ ମନେ କରି ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ସଂଗାତ ବା ମୈତ୍ରୀ ସମ୍ପର୍କ ବାନ୍ଧିଥାନ୍ତି। ଏହାପରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ କୁମ୍ଭ ମୁଣ୍ଡ ଉପରେ ଧରି ବାଜା ବଜାଣି, ମୃଦଙ୍ଗ, ଢୋଲ, ଗିନି ବଜାଇ ନଦୀରେ ଦେବାଦେବୀଙ୍କୁ ବିସର୍ଜନ କରିଥାନ୍ତି। ଏହି ଅବସରରେ ପୌରାଣିକ କାହାଣୀ ଗାହାଣୀ ଦ୍ୱାରା ଗାନ କରିଥାନ୍ତି। ପୂର୍ବପୁରୁଷ ଓ ଭଗବାନଙ୍କୁ ଗାହାଣୀ ଗାୟକଙ୍କ ଦ୍ୱାରା ମନେ ପକାଇଲେ କୁଆଡ଼େ ସାନ୍ନିଧ୍ୟ ଲାଭ ହୋଇଥାଏ ବୋଲି ଆସ୍କା କଲେଜ ଛକସ୍ଥିତ ବିଶିଷ୍ଟ ସମାଜସେବୀ ବଂଶୀଧର ନାୟକ ତାଙ୍କ ମତରେ କହିଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।